ଆଜ୍ଞା ନମସ୍କାର। ନମସ୍କାର। ଆପଣଙ୍କ ପରିଚୟ କହିବେ କି? ପରିଚୟ, ଗାଁ ନାଁ ନୂଆ ଗାଁ, ଭୋଦର ପଞ୍ଚାୟତ। ମୋ ନାଁ ବିଜୟ ସ୍ୱାଇଁ। କେଉଁ ଧାନ କରିଥିଲେ ଆଜ୍ଞା? ମୁଁ ଆଜ୍ଞା 10 ବର୍ଷ ହେଲେ ସବୁ ପ୍ରକାରିଆ ଧାନ କରିଛି। ନରେନ୍ଦ୍ର କରିଛି, ସିନ୍ଧୁ କରିଛି, 1010 କରିଛି। କିନ୍ତୁ ଏଇ ଯେଉଁ ସିଜେଣ୍ଟା କମ୍ପାନୀର 4003 ଏ ବର୍ଷ ନୂଆ ଏକରେ ଖଣ୍ଡେ କଲି। ଆମର ଟିକେ ଡେରି ହେଇଗଲା ଏ ଧାନଟା। ଆମେ କିନ୍ତୁ ଦେଖିଲୁ ସବୁ ଧାନଠୁ ଇଏ ଧାନଟା ରହୁଛି ଟିକେ ଅମଳ ଆର ଅଧିକା ଫଳୁଛି, ଗୁଣ୍ଠୁକୁ ଫଳୁଛି। ଇଏ ଆପଣଙ୍କର ଇଏ ଯେଉଁ ଧାନ କରିବାଠୁ ରୋଇଲାଠୁ ଆପଣଙ୍କ ଅମଳ କରିବା ପର୍ଯ୍ୟନ୍ତ କ'ଣ ରୋଗ ପୋକ ଦେଖିଥିଲେ, ଆଉ କାନ୍ଦିରେ କେତେ ଖଣ୍ଡେ ସେ କେଣ୍ଡାରେ କେତେ ଖଣ୍ଡେ ରହିଥିଲା ଆପଣଙ୍କର ଧାନ? ଧାନ କେଣ୍ଡା 300 ପରେ ରହୁଛି ଧାନ। ଆଜ୍ଞା। ଆଉ କେଣ୍ଡାଟା ମାରୁଛି ସେ ଯେଉଁ ଚତୁର୍ମେସିଆ ଧାନ ଟାଇପ୍ର କେଣ୍ଡା ମାରୁଛି, ପୁରା ହାତେ ନେଖା କେଣ୍ଡା। ହାତେ ନେଖା କେଣ୍ଡାଟା ସବୁ ଯେତେ ଧାନ ରହୁଛି ସବୁ ଧାନଠୁ ବଡ଼ କେଣ୍ଡା ତାର। ଆଉ ରୋଗ ପୋକ କ'ଣ? ରୋଗ ପୋକ ବି କମ୍ ଟିକେ ରହୁଛି ତାକୁ। ଯେଉଁ ଆପଣ 10 ବର୍ଷ ହେଲା କଲଣି? ନା ନା, ସବୁଠୁ ଟିକେ ରୋଗ ପୋକ କମ୍। ଇଏ ଯେଉଁ ଆପଣ 4003 କଲେ, ତାର କଲେ ନା ଗୋଟେ ବର୍ଷ ଦେଖିଲା ପରେ ଆପଣ କ'ଣ ରୋଗ ପୋକର କ'ଣ ତାରତମ୍ୟ ଦେଖି ଯାଇଲେ? ନା, ରୋଗ ପୋକ ନୁହଁ, ଧାନ କମ୍। ସାର ବି ଯେଉଁ କହୁଥିଲେ ସେ ପତଳା ରୁଆ ହେବ, ଇଏ ହେବ, ସେଇଟା ଆମେ ଦେଖିଲୁ। ସାର ଇଏ ଧାନ ଯାହା ସାର ଖାଉଛି, ସିଏ ବି ସେଇ ସାର ଖାଉଛି। ଧାନ ବି ବାଗଉଛି ଭଲ। ଆଉ କୀଳା ପୋକ ତ ରାଜ୍ୟ ଯାକ କୀଳା ପୋକ ଖାଇଲା, ସିଏ ଏ ବର୍ଷ ସେତେ ଆକୁ ବି ସେତେ କୀଳା ଖାଇନାହାନ୍ତି। ଇଏ ଧାନ ଅଲଗା ଧାନ ଭଳିଆ। ଧାନର ପିଲ ସଂଖ୍ୟା କେମିତି ଆପଣ ଦେଖିଲେ କେମିତି? ନା, ପିଲ ପିଲ ଭଲ ଅଛି ଆଜ୍ଞା। ପିଲ ସଂଖ୍ୟା କେତେ ରହେ? ପିଲ ତଥାପି ଆମେ ତ ରୁଇଲୁ ଗୋଟି ଗୋଟି ଆଗିରି, ତଥାପି ପିଲ ଗୋଟେ ଗୋଟେ ବୁଦା 18 20 ଭଳିଆ ପିଲ ରହୁଛି। ପିଲ ଗୁଡ଼ା ବି ଛାଣ୍ଟରେ ବାହାରୁଛି ତା ହାତରେ, କେହି ରହୁନାହାନ୍ତି। ଇଏ ଧାନ କରିବା ପରେ ଏକା ବେଳକେ ବାହାରିଲା ନା ଆଗ ପଛ ହେଇକି? ନା, ପୁରା ପଛରେ ବାହାରିଲା, ଏକା ପଛରେ। ଏକା ବେଳକେ ସବୁ ଧାନ ଏକା ବେଳକେ ବାହାରିଲା। ଆଜ୍ଞା ଆଜ୍ଞା, ରହିଲୁ ଆଜ୍ଞା। ଆଜ୍ଞା।